ସଖା ମାନେ ମହାପ୍ରଭୁ ଜଗନ୍ନାଥଙ୍କର ହିଁ ଶ୍ରୀ ଅଙ୍ଗରୁ ଜାତ ହୋଇଛନ୍ତି। ଶ୍ରୀ ଅନନ୍ତ ଦାସ ତାଙ୍କ ପ୍ରିୟ ଶିଷ୍ୟ ବାରଙ୍ଗଙ୍କୁ ବୁଝାଇ କହିଥିଲେ, ଅଚ୍ୟୁତ ବୋଲିଣା କଳି ଯୁଗ ନାମ ସୁଦାମା ସଖା ଅଟନ୍ତି। ଶ୍ରୀ ଅଙ୍ଗରୁ ଜାତ କଟିରୁ ସମ୍ଭୂତ ଶୁଣରେ ବାରଙ୍ଗ ଚେତି। ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ ବକ୍ଷ ଭୁଜୁ ବଳରାମ। ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ କହିଲୁ ଗୁପତ ପରମ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଟି ବା ବ୍ରହ୍ମରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ବା ଆବିର୍ଭାବ ହୋଇଥିଲା। ଉତ୍କଳର ଗର୍ବ ଏବଂ ଗୌରବ ପଞ୍ଚସଖା ମାନେ ଯୁଗେ ଯୁଗେ ମହାପ୍ରଭୁଙ୍କ ସହ ଲୀଳା କରିବା ପାଇଁ ଏହି ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଥାନ୍ତି। ସତ୍ୟ ଯୁଗରେ କୃପା ଜଳ ତ୍ରେତୟା ସଖାଟି ଅଟଇ ନଳ।